ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର 2024-25 ପ୍ରଥମ 4ଟି କ୍ୟାମ୍ପ ଆସନ୍ତୁ ଜାଣିବା କେଉଁଠି। ଯଦି ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ ଏମିତି ସବୁଦିନ ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ତାର ପ୍ରଥମ କ୍ୟାମ୍ପ 28/8/2024ରୁ 1/9/2024 ପର୍ଯ୍ୟନ୍ତ। ସ୍ଥାନ କଢ଼େଇ ବଡ଼ଚଣା ଯାଜପୁର। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର ଦ୍ୱିତୀୟ କ୍ୟାମ୍ପ 3/9/2024ରୁ 7/9/2024 ପର୍ଯ୍ୟନ୍ତ। ସ୍ଥାନ ସାହାଜପାଲ ବୌଦ୍ଧ। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର ତୃତୀୟ କ୍ୟାମ୍ପ 8/9/2024ରୁ 11/9/2024 ପର୍ଯ୍ୟନ୍ତ। ସ୍ଥାନ ବୀର ମହାରାଜପୁର ସୋନପୁର। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର ଚତୁର୍ଥ କ୍ୟାମ୍ପ 12/9/2024ରୁ 16/9/2024 ପର୍ଯ୍ୟନ୍ତ। ସ୍ଥାନ ଦେବଗଡ଼ ଗଣେଶ ପୂଜା।